ଆଜ୍ଞା ଆଇବି କି? ଆସ ଆସ। ବସ। କି ହେଲା ତତେ? ଆଜ୍ଞା କାଲି ସଞ୍ଜ ବେଳଠୁ ହଁ ମୁଣ୍ଡ ବଥେଇଲା ପରା ଲାଗୁଛି, ହଁ ମାତ୍ର ବଥଉ ନାହିଁ। ବଥେଇଲା ପରା ଲାଗୁଛି ମାତ୍ର ବଥଉ ନାହିଁ। ଏଇ, ଆରେ, ଦେଖିବା। କି ହେଲା? ହେଲେ ବଥେଇଲା ପରା ଲାଗୁଛି, ବଥଉ ନାହିଁ। ହଇ, ଠିକ ତ? ହଁ ବଥେଇଲା ପରା ଲାଗୁଛି। ହେଲେ ମୁଁ ଗୋଟେ କାମ କରୁଛି, ହଁ ଔଷଧ ଲେଖିଲା ଭଳିଆ କରୁଛି, ହଁ ମାତ୍ର ଲେଖୁନାହିଁ। ହଁ ହେଲା, ହଁ ଔଷଧ ଦୋକାନକୁ ଯାଇକିରି ହଁ କିଣିଲା ଭଳିଆ କିଣିବ, ହଁ ମାତ୍ର କିଣିବ ନାହିଁ। ହଁ ଆଣିଲା ପରେ ହଁ। ବଟିକାକୁ ହଁ। ସକାଳୁ ଆଉ ସନ୍ଧ୍ୟା ଖାଇଲା ପରା କରିବ, ମାତ୍ର ଖାଇବ ନାହିଁ। ହଁ ହେଲା, ହଁ ହଁ, କେତେ ଦିନ ଆଜ୍ଞା 3 ଦିନ ଛାଡିଯିବ? ସକାଳେ ରାତିରେ 3 ଦିନ ଖାଇଲା ଭଳିଆ କରିବ, ଖାଇବ ନାହିଁ, ଛାଡିଯିବ? ଛାଡିଯିବ। ହଁ। ହେଲେ ଆପଣଙ୍କର ଫିସ୍ କେତେ ଆଜ୍ଞା? ଫିଜ୍ ହଁ 300। 300। ହଁ। ହେଲେ ମୁଇଁ ହଁ 300 ଦେଲା ପରା କରିବି, ହଁ ତମେ ନେଲା ପରା କରବ। ହଁ ମୁଇଁ ଦେବି ନାଇଁ, ତମେ ନେଲା ପରା କରିକି ମୁଣାରେ ପୁରେଇବ, ହଁ ପୁରେଇଲେ ପୁରେଇବ। ହେଟ୍ରେ